ଛତୁର ବଜାର ଚାହିଦା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁତରାଂ ଆମ ରାଜ୍ୟର କୃଷକ ଭାଇ ଓ ଭଉଣୀମାନେ ଏବେ ଛତୁ ଚାଷ ପାଇଁ ଆଗକୁ ଆଗେଇ ଆସିଲେଣି। ଛତୁ ଉତ୍ପାଦନ ବଢ଼ାଇବାକୁ ହେଲେ ଛତୁ ମଞ୍ଜିର ଉତ୍ପାଦନ ମଧ୍ୟ ବଢ଼ାଇବା ନିହାତି ଦରକାର। ଛତୁ ମଞ୍ଜି ଉତ୍ପାଦନ ପଦ୍ଧତି ଖୁବ୍ ସହଜ ଏବଂ ଆମ କୃଷକ ଭାଇ ଓ ଭଉଣୀମାନେ ଚାହିଁଲେ ଖୁବ୍ ସହଜରେ ଏହି ଛତୁ ମଞ୍ଜି ଉତ୍ପାଦନ କରିପାରିବେ। ଏଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥିତ ଗ୍ରୀଷ୍ମମଣ୍ଡଳୀୟ ଛତୁ ଗବେଷଣା ଓ ତାଲିମ କେନ୍ଦ୍ର ପକ୍ଷରୁ 10 ଦିନିଆ ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି। ମେଡ଼ିଆ ପ୍ରସ୍ତୁତି ପାଇଁ 200 ଗ୍ରାମ ଚୋପାଛଡ଼ା ଆଳୁକୁ ଛୋଟ ଛୋଟ କରି କାଟି ଅଧ ଲିଟର ପାଣିରେ ଅଧଘଣ୍ଟା ସିଝେଇ ଆଳୁ ନରମ ହୋଇଗଲେ ଛାଣି ନିଆଯାଏ। ଏହି ପାଣିରେ 20 ଗ୍ରାମ ଡେକ୍ସଟ୍ରୋଜ୍, 20 ଗ୍ରାମ ଅଗର ଅଗର ଏବଂ ଆଉ କିଛି ପାଣି ମିଶାଇ ମୋଟ ତରଳ ଅଂଶକୁ 1 ଲିଟର କରିବାକୁ ହୁଏ। ଏହାକୁ ପୁଣି ଫୁଟାଇବା ପରେ ଏହା ହାତକୁ ଅଠାଳିଆ ଲାଗିବା ପରେ ଗୋଟିଏ ଫାଇଲ୍ ଆମ୍ବିଷ୍ଟ୍ରିନ୍ ଅଥବା ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ଗୋଳେଇ ଦିଆଯାଏ। ଏହାକୁ ହିଟରରୁ ଓହ୍ଲେଇ ପ୍ରତ୍ୟେକ ଟେଷ୍ଟ ଟ୍ୟୁବ୍ରେ 10ରୁ 15 ମିଲିଲିଟର ପୂରେଇ ତୁଳାରେ ମୁହଁକୁ ମୁଦି ଦିଆଯାଏ। ଟେଷ୍ଟ ଟ୍ୟୁବ୍ ଗୁଡ଼ିକ ନେଇ ଅଧଘଣ୍ଟା ପର୍ଯ୍ୟନ୍ତ ଅଟୋକ୍ଲେଭ୍ରେ ରଖାଯାଏ। ଅଧଘଣ୍ଟା ପରେ ଟେଷ୍ଟ ଟ୍ୟୁବ୍ ଗୁଡ଼ିକୁ ଅଟୋକ୍ଲେଭ୍ରୁ କାଢ଼ି ଏହାର ଅଗ୍ରଭାଗ ଗୁଡ଼ିକୁ ଗୋଟିଏ ଲମ୍ବା ବାଡ଼ି ଉପରେ ଚଟାଣ ଅଥବା ଟେବୁଲ ଉପରେ ରଖାଯାଏ। ପ୍ରାୟ 1 ଘଣ୍ଟା ପରେ ତରଳ ପଦାର୍ଥ ଗୁଡ଼ିକ କଠିନ ହୋଇ ମେଡ଼ିଆ ଭାବରେ ପ୍ରସ୍ତୁତ ହୁଏ। ଅଧିକ ଛତୁ ଫୁଟିଥିବା ବେଡ୍ରୁ ବଡ଼ ଆକାରର କଢ଼ ଛତୁକୁ ନେଇ ପରିଷ୍କାର ଭାବରେ ଧୋଇ ରେକ୍ଟିଫାଏଡ୍ ସ୍ପିରିଟ୍ରେ ପୋଛି ପୁଣି 3ରୁ 4 ଥର ପରିଷ୍କାର ପାଣିରେ ଧୁଆଯାଏ। ଯେଉଁଠାରେ ଛତୁର ଦଣ୍ଡ ଛତୁର ଟୋପି ସହିତ ଲାଗିଥାଏ ସେହି ଅଂଶଟିକୁ ଖୁବ୍ ଛୋଟ ଛୋଟ କରି କାଟି ଇନୋକୁଲେସନ୍ ନିଡଲ୍ ସାହାଯ୍ୟରେ ଗୋଟିଏ ଗୋଟିଏ କ୍ଷୁଦ୍ର ଅଂଶକୁ ନେଇ ଟେଷ୍ଟ ଟ୍ୟୁବ୍ ଭିତରେ ଥିବା ମେଡ଼ିଆ ଉପରେ ରଖି ତୁଳା ମରାଯାଏ। ଏଥିରେ 6ରୁ 7 ଦିନ ମଧ୍ୟରେ ମାଇସେଲିୟମ୍ ମାଡ଼ି ମଦର କଲଚର ପ୍ରସ୍ତୁତ ହୋଇଥାଏ। ଗୋଟିଏ ମଦର ଟେଷ୍ଟ ଟ୍ୟୁବ୍ରୁ 50ରୁ 60 କୋଟି ସବ୍ କଲଚର ପ୍ରସ୍ତୁତ କରାଯାଇଥାଏ। ପରିଷ୍କାର ଗୋଟା ଗହମକୁ ପାଛୁଡ଼ି ଏବଂ ଏହାକୁ 3ରୁ 4 ଥର ଧୋଇ 2 ଘଣ୍ଟା ବତୁରେଇ 1 ଘଣ୍ଟା ସିଝା ଯାଇଥାଏ। ଏହାକୁ ଏମିତି ସିଝାଯିବା ଉଚିତ ଯେପରି ଗହମ ଫାଟିବ ନାହିଁ କିମ୍ବା ଦର ସିଝା ରହିବ ନାହିଁ। ଏହି ସିଝା ଗହମକୁ ଛାଣି ଆଣି ଅଧଘଣ୍ଟା ଶୁଖେଇ କିଲୋଗ୍ରାମ ପ୍ରତି 10ରୁ 20 ଗ୍ରାମ ଚୂନ ମିଶାଇ ଗୋଳା ଯାଇଥାଏ। ଚୂନ ଗୋଳା ଏହି ସିଝା ଗହମକୁ ବୋତଲରେ ଭର୍ତ୍ତି କରି ତୁଳା ମାରି ଅଟୋକ୍ଲେଭ୍ରେ 2 ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥାଏ। ଏହାପରେ ଏହାକୁ ଇନୋକୁଲେସନ୍ ଚାମ୍ବରରେ ଗୋଟିଏ ସବ୍ କଲଚର ଛତୁ ମାଇସେଲିୟମ୍କୁ 4ରୁ 5 ଭାଗ କରି 4ରୁ 5ଟି ଗହମ ଭରା ବୋତଲରେ ରଖି ତୁଳା ଦେଇ ବନ୍ଦ କରି ଦିଆଯାଏ। ସାଧାରଣତଃ ଧଳା ରଙ୍ଗର ପାଳ ଛତୁ ମାଇସେଲିୟମ୍ 8ରୁ 10 ଦିନ ଏବଂ ଧିଙ୍ଗିରି ଛତୁର ମାଇସେଲିୟମ୍ 10ରୁ 15 ଦିନ ମଧ୍ୟରେ ବୋତଲ ମଧ୍ୟରେ ଭରିଯାଇ ଛତୁମଞ୍ଜି ଆକାରରେ ପ୍ରସ୍ତୁତ ହୋଇଯାଏ। ଆମ ରାଜ୍ୟର କୃଷକ ଭାଇ ଓ ଭଉଣୀମାନେ ଏବେ ସାଧାରଣତଃ ବହୁଳ ମାତ୍ରାରେ ପାଳ ଛତୁ ଚାଷ କରୁଛନ୍ତି। ପାଳ ଛତୁ ଚାଷ ପାଇଁ ଛତୁ ବିହନ ବା ସ୍ପନ୍, 2 କଟା ନଡ଼ା ଏବଂ ହରଡ଼ ବା ବୁଟଗୁଣ୍ଡ ଆବଶ୍ୟକ ହୋଇଥାଏ। ଛତୁ ଚାଷ କରାଯାଉଥିବା ସ୍ଥାନରେ ଅଳ୍ପ ଆଲୋକ ଏବଂ ଅଳ୍ପ ପବନ ଚଳାଚଳ କରିବା ଖୁବ୍ ଭଲ। ପ୍ରତ୍ୟେକ ଛତୁ ପଟାଳି ପାଇଁ 25ରୁ 30 ବିଡ଼ା ନଡ଼ା ଦରକାର ହୁଏ। ପ୍ରତ୍ୟେକ ଛତୁ ପଟାଳି ପାଇଁ 250 ଗ୍ରାମ ହରଡ଼ ବା ବୁଟଗୁଣ୍ଡ ଦରକାର ହୁଏ। ଏହା ଛତୁ ବିହନକୁ ପୁଷ୍ଟିସାର ଯୋଗାଇବାରେ ସହାୟକ ହୋଇଥାଏ। ପ୍ରଥମେ 2 କଟା ନଡ଼ାକୁ 12ରୁ 16 ଘଣ୍ଟା ପାଣିରେ ଭିଜେଇ ତାକୁ ପାଣିରୁ ବାହାର କରି ପୁଣି ଥରେ ପରିଷ୍କାର ପାଣିରେ ଧୋଇ ନିଗାଡ଼ି ଦେବା ଉଚିତ। 2 ଫୁଟ ଲମ୍ବ ଏବଂ 2 ଫୁଟ ଚଉଡ଼ାର ଏକ ବାଉଁଶ କିମ୍ବା କାଠରେ ଭାଡ଼ି ନିର୍ମାଣ କରିବାକୁ ହୁଏ। ଭାଡ଼ି ଉପରେ ପୂର୍ବ ପଶ୍ଚିମ ଭାବରେ 9 ଇଞ୍ଚ ବହଳରେ ଭିଜା ନଡ଼ାକୁ ପ୍ରଥମେ ବିଛେଇ ଦେଇ ତା ଉପରେ ଛତୁ ବିହନ ବୁଣି ଦିଆଯାଏ। ଛତୁ ବିହନ ସାଧାରଣତଃ କାଚ ବୋତଲ ମଧ୍ୟରେ ଥାଏ। ଏଣୁ ବୋତଲଟିକୁ ଭାଙ୍ଗି ତା ଭିତରୁ ଛତୁ ବିହନର ମୁଣ୍ଡାଟିକୁ କାଢ଼ି ଆଣି ଇଞ୍ଚିକିଆ କିମ୍ବା 1.5 ଇଞ୍ଚିଆ ଛୋଟ ଛୋଟ ଖଣ୍ଡ କରି ଏହାକୁ 2ରୁ 3 ଇଞ୍ଚ ଛାଡ଼ି 4ରୁ 5 ଇଞ୍ଚ ବ୍ୟବଧାନରେ ଥୋଇ ଦିଆଯାଇଥାଏ।
स्पन उपरे हरड़ किंवा बुटगुंड सिंचन कराए। एहीपरि 9 इंचिया 3टी नड़ा परस्त करी छतु विहन बुणिबा परे चतुर्थ परस्तटी को 3 इंचिया करा जायथाए। ध्यान देवकु हेइथाए जे नड़ा गदाटी जेभଳି 2.5 फुट 3 फुट उच्च हेबा उचित। भाड़ी पड़िबार तृतीय दिन ठारू पानी देबाकू हुए। छतु भाड़ी गुड़ी को सजाड़ी देबा परे एहा उपरे पॉलिथिन देई घोड़ी दिया जाए, जहा फଳରେ आ पानी देबार आवश्यक न थाए। 7 ରୁ 8 दिन परे पॉलिथिन काढ़ी दिया जाए। पॉलिथिन काढ़िबा परे प्रतिदिन स्प्रेयर साहाय्य थरे किंवा 2 थर जल सिंचन करा जाए। छतु 11 ରୁ 14 दिन मध्यरे फुटिबा आरंभ हुए एवं यह 3 ରୁ 4 दिन पर्यंत प्रचुर परिमाण रे फुटी थाए।